ଦର୍ଶକ ବନ୍ଧୁ, ବର୍ତ୍ତମାନ ମିଡିଲ ଇଷ୍ଟରେ ଇରାନ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାହା ଏବେ ତ ବନ୍ଦ ହେଲା ଭଳିଆ କାହିଁ ଲାଗୁନାହିଁ। କାରଣ ଦୁଇଟା ଯାକ ଦେଶ ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଘୋଷଣା କରିସାରିଲେଣି। ଆପଣ କାଲି ଜାଣିଥିବେ, ଭାରତ ସରକାର ରନ୍ଧନ ଗ୍ୟାସ୍ ଉପରେ ଏସମା ଆକ୍ଟ ଲାଗୁ କରିସାରିଲେଣି। କମର୍ସିଆଲ 19 କେଜି ଟାଙ୍କି ତ ବନ୍ଦ। ବର୍ତ୍ତମାନ ଶିଳ୍ପ, ହୋଟେଲକୁ ବି ଗ୍ୟାସ୍ ବନ୍ଦ କରାଯାଇଛି। ସାଧାରଣ ଗ୍ରାହକମାନେ ବର୍ଷକୁ 12ଟିରୁ ଅଧିକ ସିଲିଣ୍ଡର ବୁକିଂ କରିପାରିବେ ନାହିଁ। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି ଯେ ବର୍ଷକୁ 12ଟା ଗ୍ୟାସରେ ରୋଷେଇ ଘର କେମିତି ଚାଲିବ? ଯାହାର ବଡ଼ ପରିବାର, ସେ କେମିତି ଚଳିବ? ଛୋଟ ପରିବାର ସିନା ଚଳେଇ ଦେବେ, ବଡ଼ ପରିବାର କେମିତି ଚଳିବ? ଆପଣ ଆଜ୍ଞା ବୁଝିବା ଦରକାର ଯେ ଭାରତ ସରକାର ଯେଉଁ ଇରାନରୁ ଶସ୍ତା ପେଟ୍ରୋଲିୟମ, ଅଶୋଧିତ ତୈଳ ନେଇ ଆସୁଥିଲେ ବା ଗ୍ୟାସ୍ ନେଇ ଆସୁଥିଲେ, ତ ବର୍ତ୍ତମାନ ବନ୍ଦ। ବାକି ଯାହା ବର୍ତ୍ତମାନ ଦେଶରେ ଷ୍ଟକ୍ ଅଛି, ଇଏ ବାତ୍ୟା ସମୟରେ ଲୋକ ଲୁଣ କିଣିଲା ଭଳିଆ ପୁରା ଖାଲି କରିଦେବେ ଦେଶକୁ। ଯେଉଁମାନେ ପାଖରେ ପଇସା ଅଛି, ସେଗୁଡ଼ା ସେମାନେ ଷ୍ଟକ୍ କରିଦେବେ ନିଜ ପାଖରେ ଏବଂ ମାର୍କେଟରେ କଳାବଜାରୀ ଆରମ୍ଭ କରିଦେବେ। ତାପରେ ଯେତେବେଳେ ମାର୍କେଟରେ ଗ୍ୟାସ୍ ଅଭାବ ହେବ, ସେଠୁ କୃତ୍ରିମ ଅଭାବ ସୃଷ୍ଟି ହେବ, ଲୋକ ସରକାରଙ୍କୁ ଦୋଷ ଦେବେ। ତ ସରକାର କ'ଣ କରିବେ? କାହିଁକି ନା ଲୋକ ଆମର ଏମିତିଆ, ଟିକେ ପବନ ହେଲା ମାନେ ବାତ୍ୟା ଭାବି ନିଅନ୍ତି ଆଉ ଯାହା ପାଇଲେ, ଯେତେ ପାଇଲେ ଘରକୁ ବୋହି ନିଅନ୍ତି, ସେ ଆବଶ୍ୟକତା ଥାଉ ବା ନଥାଉ। ତେଣୁ ସରକାର ଯାହା କରିଛନ୍ତି, ଭଲ କରିଛନ୍ତି ଏସମା ଆକ୍ଟ ଲଗେଇକି। ଆମ ଲୋକ ତ କହୁଥିଲେ ଆମ ଦେଶ କୁଆଡ଼େ ଆତ୍ମନିର୍ଭର। ଠିକ୍ ଅଛି, ଏବେ ସମୟ ତ ଆସିଗଲା, ଆମେ କେତେ ଆତ୍ମନିର୍ଭର ଆଉ ଆମ ପାଖରେ କେତେ ସ୍ୱଦେଶୀ ଜ୍ଞାନ କୌଶଳ ଅଛି, ଆମେ ଦେଖେଇବା। ଆମେ ପେଟ୍ରୋଲିୟମ, ଗ୍ୟାସ୍ ଏସବୁ ଉପରେ କାହିଁ ନିର୍ଭର କରିବା? ସେ ତ ବିଦେଶୀ ଜିନିଷ ନା। ଆମର ଦେଶୀ ଜିନିଷ ଅଛି, କାଠ ଚୁଲି ବ୍ୟବହାର କରନ୍ତୁ। ସହରିଆବାସୀ ଯାହାଙ୍କୁ ଅଧିକ ଗ୍ୟାସ୍ ଦରକାର, ଗ୍ୟାସ୍ ତ ମିଳିବନି, ଆପଣ ଇଣ୍ଡକ୍ସନ୍ ଚୁଲା ୟୁଜ୍ କରନ୍ତୁ, ରାଇସ୍ କୁକର୍ ୟୁଜ୍ କରନ୍ତୁ। ସରକାର କ'ଣ କରିପାରିବେ? ସରକାର ଅନ୍ୟ ଦେଶରୁ ଆମଦାନୀ କରିବେ, ସେମାନେ ବି ନ ଦେଇପାରନ୍ତି। ସେମାନେ ବି ପ୍ରଚୁର ମାତ୍ରା ଦରକାର। ଚୀନକୁ ଏବେ ଇରାନ ଶସ୍ତା ତେଲ ଦଉଥିଲା, ଏବେ ସେ ବନ୍ଦ ହେଇଗଲା। ସେ ଏବେ ରୁଷିଆକୁ ଧରିବ, ରୁଷିଆରୁ ଆମଦାନୀ କରିବ। ଏମିତି ହେଇପାରେ ଭାରତକୁ, ଯଦିଓ ରୁଷ ଭାରତର ମିତ୍ର ରାଷ୍ଟ୍ର, କିନ୍ତୁ ଏମିତି ବି ହେଇପାରେ, ସେ ଭାରତକୁ ଅଶୋଧିତ ତୈଳ ବା ଗ୍ୟାସ୍ ଅଧିକ ରେଟ୍ରେ ବିକ୍ରି କରିପାରେ। ତ ବର୍ତ୍ତମାନ ଯାହା ପରିସ୍ଥିତି ଉପୁଜିବ, ସେଥିରେ ସରକାର ଆଉ ଜନତା, ଆମେ ସମସ୍ତେ ମିଶିକି ସମସ୍ୟାର ସମାଧାନ କରିବା। ଆଉ ସରକାର ନା ଭଗବାନ, ନା ସରକାର ଭାରତରେ ମାଟି ଅଛି, ନଦୀ, ନାଳ, ସମୁଦ୍ର ଅଛି, ସବୁ ଖୋଳିକି ତେଲ ବାହାର କରିବେ। ନା ଆମେ ମନ ଇଚ୍ଛା ଖୋଳିଲେ ବି ତେଲ ବାହାରିବନି। ତେଣୁ ସରକାରଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ଯାହା ସମସ୍ୟା ଆସୁଛି, ସରକାରଙ୍କ ଉପରେ ଭରସା ରଖନ୍ତୁ। ସମସ୍ୟାର ସମାଧାନ କ'ଣ ହେବ, ବିକଳ୍ପ ବାଟ କେମିତି ଖୋଜିବା, କ'ଣ କରିବା, ସେ ବିଷୟରେ ନିଜ ଗ୍ରାମ, ସାହି, ଆପଣଙ୍କ ଅଞ୍ଚଳରେ ବସି ବିଚାର ବିମର୍ଶ କରନ୍ତୁ।